ଅସରାଇ ବର୍ଷା ପରେ ରାସ୍ତାରେ ଆଣ୍ଠୁ ଏକାଦୁଅ। ଆଗରୁ ଏମିତି ନଥିଲା। ମୋରମ ରାସ୍ତାରେ ଲୋକେ ଯାତାୟତ କରୁଥିଲେ। ଗ୍ରାମ୍ୟ ପରିମଳ ଓ ପାନୀୟ ଜଳ ବିଭାଗ ପକ୍ଷରୁ ରାସ୍ତାର ଗୋଟିଏ ପଟ ଖୋଳି ପାଣି ପାଇପ ବିଛା ଯାଇଛି। ରାସ୍ତା ଉପରେ ମାଟି ଛାଡି ଠିକାଦାର ଛୁ ମାରିଛି। ଫଳରେ ରେଡୁଆ ପଞ୍ଚାୟତ ନୂଆଗଡ଼ ଗାଁର ବିପିନ ମହାପାତ୍ରଙ୍କ ଘରଠାରୁ ଜାଗୁଳାଇ ମନ୍ଦିର ପର୍ଯ୍ୟନ୍ତ କାଦୁଆ ରାସ୍ତାରେ ଘାଣ୍ଟି ହେଉଛନ୍ତି ଦଶଟି ପଞ୍ଚାୟତର ଲୋକେ। ବର୍ଷା ହେଲା ବେଳକୁ ପାଣି କାଦୁଅ ସବୁ ହେଉଛି। ଏପଟେ ବହୁତ ଲୋକ ଯିବା ଆସିବା, କଲେଜ ଏଇଠି ପାଖରେ, ଟ୍ୟୁସନ୍ ହେଉଛନ୍ତି, କୋଚିଂ ସେଣ୍ଟର ଅଛି, ବହୁ ଲୋକ ଯିବା ଆସିବା, ପାଣି କାଦୁଅ ହେଇଯାଉଛି। ଏ ଯେଉଁ ପାଇପ୍ ଲାଇନ୍ କାମ କାଦୁଅ ସବୁ ବୋହିକି ରାସ୍ତା ଅସୁବିଧା, ଆଉ ଆମେ ତ ଚଳିବାକୁ ଭାରି ଅସୁବିଧା ହେଉଛୁ। ପାଇପ୍ ବିଛେଇ ଦେଲେ ପରବର୍ତ୍ତୀ ସମୟରେ ରାସ୍ତାକୁ ମଧ୍ୟ ସେମାନେ ମରାମତି କଲେନି। ତାପରେ ବର୍ଷା ସିଜିନ୍ ଆସିଗଲା। ବର୍ଷା ସିଜିନ୍ରେ ସେ ଯେଉଁ ଗାଡ଼ କରିଥିଲେ, ଯେଉଁ ମାଟି ଗୁଡ଼ା ଖୋଳିକିରି ଗଦେଇଥିଲେ, ସେଗୁଡ଼ା ବର୍ଷାରେ ବୋହିକିରି ଆସିକିରି ପୁଣି ରାସ୍ତାଟାକୁ ଖରାପ କରିଦେଲା। ସେପଟେ ରାସ୍ତା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ରଘୁନାଥପୁର ବିଡିଓ। ବ୍ଲକ ପ୍ରଶାସନ ରାସ୍ତା ନିର୍ମାଣ ଲାଗି ସ୍ଥାନୀୟ ସରପଞ୍ଚକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ପଞ୍ଚାୟତ ତରଫକୁ ଯେତିକି ଅନୁଦାନ ଆସୁଛି, ସେ ଅନୁଦାନରୁ ମୁଁ 2024-25 ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ସେଠି ପ୍ରୋଜେକ୍ଟ କରିଛି, ଯାହାକି ବର୍ତ୍ତମାନ ବର୍ଷା ଦିନ ବାଲିର ସମସ୍ୟା, କାମ ହୋଇପାରୁନି। ବର୍ଷା କମିଲା ପରେ ବାଲି ଆସିଲେ କାମ କରାଯିବ। କେବଳ ରେଡୁଆ ନୁହେଁ, ଜଗତସିଂହପୁର ଜିଲ୍ଲାର ଅନେକ ଅଞ୍ଚଳରେ ମାଟି ରାସ୍ତା ରହିଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ରାସ୍ତା ସମସ୍ୟାର ସମାଧାନ ହୋଇପାରନ୍ତା। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।